ପାଞ୍ଚ ଦଶମିକ କୋଡ଼ିଏ କୁଇଣ୍ଟାଲ ଭାଙ୍ଗ ପଚିଶ କିଲୋ ଗଞ୍ଜେଇ ଜବତ ଭୁବନେଶ୍ୱର ଅବକାରୀ ଥାନା ପକ୍ଷରୁ ଆଜି ବାଲିପାଟଣା ବାଲିଅନ୍ତା ଥାନା ଅଞ୍ଚଳରେ ଚଢ଼ାଉ କରାଯାଇ ପାଞ୍ଚଶହ କୋଡ଼ିଏ କିଲୋ ଭାଙ୍ଗ ପଚିଶ କିଲୋ ଗଞ୍ଜେଇ ଜବତ କରାଯିବା ସହ ଚାରି ନିଶା ବେପାରୀଙ୍କୁ ଗିରଫ କରାଯାଇଛି ଏନେଇ ଦୁଇଟି ମାମଲା ରୁଜୁ କରାଯାଇଛି ବେଆଇନ ନିଶା କାରବାର ଅଭିଯୋଗରେ ଚାରି ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି ଅବକାରୀ ଥାନା ପୁଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ବାଲିପାଟଣା ବାଲିଅନ୍ତା ଅଞ୍ଚଳରେ ଭାଙ୍ଗ ଓ ଗଞ୍ଜେଇ କାରବାର ହେଉଥିବା ସୂଚନା ମିଳିଥିଲା ତେଣୁ ଆଜି ଭୋର ପାଞ୍ଚଟାରେ ଅବକାରୀ ଥାନା ପକ୍ଷରୁ ବାଲିପାଟଣା ମଧୁଖଣ୍ଡ ମୁଦୁଲିସାହିରେ ଚଢ଼ାଉ କରାଯାଇଥିଲା ସେଠାରେ ତିନି ଜଣଙ୍କ ଘରେ ଚଢ଼ାଉ କରାଯାଇ ପାଞ୍ଚଶହ କୋଡ଼ିଏ କିଲୋ ଭାଙ୍ଗ ଜବତ କରାଯାଇ ତିନି ଜଣଙ୍କୁ ଗିରଫ କରାଯାଇଥିଲା ସେମାନେ ହେଲେ ପୂର୍ଣ୍ଣଚନ୍ଦ୍ର ବେହେରା ବୟସ ଚଉଷଠି ବର୍ଷ ପ୍ରଫୁଲ୍ଲ ବେହେରା ବୟସ ତେପନ ବର୍ଷ ଦିଲୀପ ବେହେରା ବୟସ ଛତିଶ ବର୍ଷ ସେହିପରି ବାଲିଅନ୍ତା ଥାନା ରଙ୍ଗ ବଜାରରେ ଚଢ଼ାଉ କରାଯାଇ ରମେଶ ପ୍ରଧାନ ବୟସ ତିରିଶ ବର୍ଷ ନାମକ ଜଣେ ନିଶା ବେପାରୀକୁ ଗିରଫ କରାଯିବା ସହ ତାଙ୍କ ନିକଟରୁ ପଚିଶ କିଲୋ ଗଞ୍ଜେଇ ସହ ଏକ ବାଇକ୍ ଜବତ କରାଯାଇଥିଲା ଏନେଇ ଅବକାରୀ ଥାନାରେ ଦୁଇଟି ମାମଲା ରୁଜୁ କରାଯାଇ ଚାରିଜଣଙ୍କୁ ଗିରଫ କରାଯିବା ସହ କୋର୍ଟ ଚାଲାଣ କରାଯାଇଥିଲା ଜାମିନ୍ ନାମଞ୍ଜୁର ହେବାରୁ ସମସ୍ତଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି ବ୍ୟୁରୋ ରିପୋର୍ଟ ଏକାମ୍ର ନ୍ୟୁଜ୍